ଆପଣ ଦେଖୁଥିବା ପନିର୍ ଏ ପନିର୍ ସାଧାରଣ ପନିର୍ ଠାରୁ ଭିନ୍ନ ପନିର୍ ଯାହାକି ସୋୟା ପନିର୍ ଭାବେ ବର୍ତ୍ତମାନ ବଜାରରେ ପରିଚିତ। ଏ ପନିର୍ ବିଶେଷତଃ ଡାଇବେଟିସ୍ ରୋଗୀମାନେ ଏବଂ ଯେଉଁ ଲୋକମାନଙ୍କୁ କ୍ୟାନ୍ସର୍ ହୋଇଛି ସେ ଲୋକମାନଙ୍କୁ ବିଶେଷ ଭାବେ ଉପକାରିତା ଦେଉଛି। ଆପଣ ଦେଖୁଥିବେ ଯେଉଁ ଚିତ୍ର ରହିଛି, ଆଠଗଡ଼ ବ୍ଲକ୍ ଖୁଣ୍ଟୁଣୀ ଅଞ୍ଚଳର ଜଣେ ଭାଇ ଏଠି ତାଙ୍କ ନିଜ ଘରେ ଏ ଛୋଟ ଫ୍ୟାକ୍ଟ୍ରିଟି ଆରମ୍ଭ କରିଛନ୍ତି ଏବଂ ଏ ପନିର୍ ବଜାରକୁ ସପ୍ଲାଏ କରୁଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କହିବେ ଆପଣ ଯେଉଁଭଳି ଭାବରେ ଯେଉଁ ସୋୟା ପନିର୍ ତିଆରି କରୁଛନ୍ତି, ମାର୍କେଟରେ ବ୍ୟବସାୟ କରୁଛନ୍ତି, କେମିତି ତା'ର ସବୁ କ'ଣ ପ୍ରଭାବ ଗୁଡ଼ିକ ରହିଛି? ପ୍ରଥମ ତ ୟାକୁ ସୋୟା ପନିର୍ କୁହନ୍ତି, ଆକ୍ଚୁଆଲି ୟା ନାଁ ହେଉଛି ଟୋଫୁ, ସୋୟା ଟୋଫୁ କୁହନ୍ତି ହେଲା। ତାକୁ ପନିର୍ ଯେହେତୁ ଲୋକ ପ୍ରାୟ ବୁଝିପାରୁନାହାନ୍ତି, ତ ସୋୟା ପନିର୍ ବି କହୁଛନ୍ତି, ସୁଗର୍ ଫ୍ରି ପନିର୍ ବି କହୁଛନ୍ତି। ତ ୟାକୁ ମୁଁ କୋଭିଡ଼୍ ବେଳେ ଯେତେବେଳେ ଘରେ ବସିଲି, କିଛି ଆଉ ତ ନଥିଲା ବିଜନେସ୍, ବିଜନେସ୍ ଯାହା ଥିଲା ବନ୍ଦ ହୋଇଗଲା, ଗାଡ଼ି ମଟର ସବୁ। ଆଉ ତା'ପରେ ସେଇ ୟୁଟ୍ୟୁବ୍ ଦେଖି ଦେଖି ଏଇଟା ମୁଁ ମନରେ ଭାବିଲି ଯେ ଏଇଟା କରିବା ବୋଲି। ମୋତେ ଭଲ ଲାଗିଲା ଯେ ଲୋକଙ୍କ ପାଇଁ ବେନିଫିଟ୍ ବି ଅଛି, ୟାର ଫ୍ୟୁଚର୍ ବି ଅଛି, ତ ମୁଁ ସେଇଥିପାଇଁ ଏଇଟା ଆରମ୍ଭ କଲି। ୟାର ଇନଭେଷ୍ଟମେଣ୍ଟ ହେଉଛି ଆପଣଙ୍କର 1.5 ଲକ୍ଷରୁ ଆରମ୍ଭ ହେଉଛି 10 ଲକ୍ଷ ପର୍ଯ୍ୟନ୍ତ। ମୋର ଇଏ ସେମି ଅଟୋମେଟିକ୍ ଅଛି, ଯେଉଁଟା ଖାଲି ଅଟୋମେଟିକ୍ ସେଇଟା ଆପଣଙ୍କର 8 ଲକ୍ଷ ପାଖାପାଖି ହେଇଯାଉଛି, ନର୍ମାଲ ଯେଉଁଟା 1.5 ଲକ୍ଷରୁ 2.5 ଲକ୍ଷ ଭିତରେ ହେଇଯାଉଛି। ଯଦି କହିବା ଜଣେ ଯୁବକ ଏ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରିପାରିବ? ନିଶ୍ଚୟ କରିପାରିବ, କିନ୍ତୁ ତା ପାଇଁ ପରିଶ୍ରମ ବି ଦରକାର, ମାର୍କେଟିଂ ବି ଦରକାର, କିନ୍ତୁ ହୋଇପାରିବ। କେତେ କ'ଣ ଲାଭ ଆସୁଛି ଅନୁମାନିକ ମାସକୁ? ଆପଣ ଦେଖନ୍ତୁ, ଆପଣଙ୍କ ପରିଶ୍ରମ ଉପରେ ହିଁ ଆପଣଙ୍କ ରେଜଲ୍ଟ ଇଏ କରୁଛି। ତ ଆପଣ ଯେତେ ଖଟିବେ ସେତେ, ଆପଣ ଯେତେ ମାର୍କେଟିଂ କରିକି ଦେଇପାରିବେ ମାର୍କେଟରେ, ସେତେ ପଇସା ହିଁ କମେଇ ପାରିବେ। ବିଶେଷ କରି ଡାଇବେଟିସ୍ ଲୋକମାନଙ୍କ ପାଇଁ, ଡାଇବେଟିସ୍ କ୍ୟାନ୍ସର ବାଲା ଆଉ ସୁଗର ଫ୍ରି ବହୁତ ଇମ୍ୟୁନିଟି ପାୱାର ବୁଷ୍ଟ କରୁଛି, ଆଉ ହେଲ୍ଥ ମସଲ୍ ଯେଉଁମାନେ କି ଜିମ୍ ଯାଉଛନ୍ତି, ଜିମ୍ ପିଲା ବି ଇମାନେ ନେଉଛନ୍ତି। ତ ଇଏ ସୁଗର ଫ୍ରି ଆଦେହରେ କିଛି ଟେଷ୍ଟ ନାହିଁ, ଟେଷ୍ଟଲେସ୍ ଜିନିଷ, ଆପଣ ତାକୁ ଯେମିତି ଟେଷ୍ଟ ଦେବେ କରିକି ଖାଇପାରିବେ। ମୁଁ ଏଇଠି ଆମ ବଜାରରେ ଖୁଣ୍ଟୁଣିରେ ଦେଉଛି, ପ୍ରାୟ ଢାବାରେ ଦେଉଛି, ଏଠୁ ବଳିଆ ମନ୍ଦିର ଦେଉଛି, କଟକରେ ଦେଉଛି, ଏତିକି ବାଟ ଅଜ୍ଞା ଦେଉଛି। ଆପଣ ମେସିନ୍ର କାପାସିଟି, ମୋ ମେସିନ୍ର କାପାସିଟି ହେଉଛି ପର୍ ଆୱାର ହେଉଛି 1 କ୍ୱିଣ୍ଟାଲ। ତ ଆପଣ ଯେତେ ଅର୍ଡ଼ର ଆଣିବେ ସେତେ ବାହାର କରିବ, ୟାକୁ ତ କରିକି ରଖିହେବନି, ୟାକୁ କରିଲେ 4 ଦିନ ଯାଏ ରହିବ, ତାଠୁ ଅଧିକା ରହିପାରିବନି। ଯଦି ଆପଣ ତାକୁ ଠିକ୍ କେୟାର୍ରେ ରଖିବେ ତାହେଲେ 15-10 ଦିନ ବି ରହିପାରିବ। ମେସିନ୍ ଆଣିଥିଲି ହରିୟାଣାରୁ, ମୋର ନେଇଥିଲା 6 ଲକ୍ଷ ଟଙ୍କା। ମୁଁ କୋଭିଡ଼୍ ବେଳେ ଆଣିଥିଲି, କରିନଥିଲି ଏବେ, ତା'ପରେ ମୁଁ ଟ୍ରେନିଂ ବି ନେଇନଥିଲି, ଟ୍ରେନିଂ ନେଇନଥିଲି ଯେହେତୁ ମୁଁ କଲି, ବହୁତ ଲସ୍ ବି କରିଛି ଆଗରୁ ବିନା ଟ୍ରେନିଂରେ। ମେସିନ୍ ଏମିତି ଖାଲି ୟୁଟ୍ୟୁବ୍ ଦେଖିକି ନେଇ ଆସିଲି, ତା'ପରେ ବିନା ଟ୍ରେନିଂରେ ଏମିତି ୟୁଟ୍ୟୁବ୍ ଦେଖିକି କଲି, ତ ଠିକ୍ ବାହାରିଲାନି। ତା'ପରେ ମୁଁ ହାଇଦ୍ରାବାଦ ଗଲି, ହାଇଦ୍ରାବାଦ ବି ଟ୍ରେନିଂ ନେଲି, ସେଠି ବି ଠିକ୍ ହେଲାନି। ତା'ପରେ ରାଜସ୍ଥାନ ଗଲି, ସେଇଠି ରହିଲି 6 ଦିନ, ସେଇଠି ଠିକ୍ ଟ୍ରେନିଂ ଦିଆହେଲା। ଏ ଯେଉଁ ଆପଣ ଯେଉଁ ସଂସ୍ଥା କରିଛନ୍ତି ବା ଯେଉଁ ପନିର ସୁଗାର ଫ୍ରି ପନିର ବିକୁଛନ୍ତି, ତାକୁ ନେଇ ଆପଣଙ୍କ ପରିବାର ପ୍ରତିପୋଷଣ ହେଉଛି? ହଁ, ପ୍ରାୟ ଏବେ ଅଳ୍ପ ଅଳ୍ପ ହୋଇଯାଉଛି, କିନ୍ତୁ ହେବ, ଫ୍ୟୁଚର୍ ଅଛି, ଏହାର ହୋଇପାରିବ। ମୋତେ ଟିକିଏ ସମୟ ମିଳୁନି, ମୁଁ ମୋ ଫାର୍ମ କରୁଛି, ତା'ପରେ ଏଗୁଡ଼ା କରୁଛି, ମୋ ଗାଡ଼ି ବୁଝୁଛି, ସବୁ ବୁଝିଲା ବେଳକୁ ମୋତେ ସମୟ ହେଉନି, ବେଶୀ ମୁଁ ମାର୍କେଟିଂ କରିପାରୁନି। ର ମେଟେରିଆଲ୍ ଆଣୁଛି ରାଜସ୍ଥାନରୁ, ଖାଲି ସୋୟା ସିଡ୍ସ ତିଆର, ଆଉ ସୋୟା ସିଡ୍ସ ଆଉ ସେ ଯେଉଁ ଗୋଟେ ଲୁଣ ଅଛି ନିଗାରି ବୋଲି କହୁଛନ୍ତି, ସେଇଟାରେ ଫଡ଼ା ହେଉଛି, ମାନେ ଛେନା କ୍ଷୀରଟାକୁ ଫାଡ଼ୁଛନ୍ତି ଆଜ୍ଞା। ହଁ, ସେଇ ହୋଇସାରିଲା ପରେ ଏଇଠି ତ ଆପଣଙ୍କ ସାମ୍ନାରେ ଅଛି ପନିର ହେଉଛି, ଏଇଠି ଛେନା ଅଛି। ହଁ, ତା'ପରେ ଇଏ ରହିବ 24 ଘଣ୍ଟା ପ୍ରୋସେସର୍ ରହିବ, ପାଣି କୋଲ୍ଡ ଚିଲ୍ ପାଣିରେ 24 ଘଣ୍ଟା ପ୍ରୋସେସର୍ ରହିବ, ଫ୍ରିଜର୍ରେ ପଡ଼ିକି 24 ଘଣ୍ଟା ପରେ ଖାଇବା ପାଇଁ ପୁରା ଯୋଗ୍ୟ। ହଁ, ବିନା କ୍ଷୀରରେ, ଏ ସୋୟା ମଞ୍ଜିରୁ କ୍ଷୀର ବାହାରୁଛି, ସେ କ୍ଷୀରରୁ ପନିର ବି ହେଉଛି, ଦହି ବି ହେଉଛି, କ୍ଷୀର ବି ହେଉଛି ଆଜ୍ଞା। ଏଥିରେ ବହୁତ ଆଇଟମ୍, 20-22 ଆଇଟମ୍ ହୋଇପାରିବ, ଆପଣଙ୍କ ସ୍ନାକ୍ସ ଆଇଟମ୍ ବି ବହୁତ ହୋଇପାରୁଛି। ହଁ ହଁ, ମୋତେ ବି ଯିଏ ଟ୍ରେନିଂ ଦେଇଥିଲେ ସେ ବମ୍ବେରେ ଜଣେ ସାଇଣ୍ଟିଷ୍ଟ ହିଁ ଦେଇଥିଲେ। ହଁ, ଭଲ, କିଛି ଅସୁବିଧା ନାହିଁ ଆଜ୍ଞା, ବଢ଼ିଆ। ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଆଠଗଡ଼ ଅଞ୍ଚଳ ଖୁଣ୍ଟୁଣୀ ଅଞ୍ଚଳର ଜଣେ ଭାଇ ବୈଜ୍ଞାନିକ ପଦ୍ଧତିରେ ଟ୍ରେନିଂ ନେଇ କେଉଁଭଳି ଭାବରେ ପନିର ତିଆରି କରୁଛନ୍ତି, ବିନା କ୍ଷୀରରୁ କେଉଁଭଳି ଭାବେ କଞ୍ଚା ମାଲ ଓଡ଼ିଶା ବାହାରୁ କିଣି ଆଣି ତାକୁ ପନିର କରି ମାର୍କେଟକୁ ସପ୍ଲାଏ କରୁଛନ୍ତି, ଯାହାକି ବିଶେଷତଃ ରହିଛି ଯେଉଁ ଯୁବକମାନେ ବଡ଼ି ବିଲ୍ଡିଂ ଉପରେ ଧ୍ୟାନ ଦେଉଛନ୍ତି ବା ଯେଉଁ ଲୋକମାନଙ୍କୁ ଡାଇବେଟିସ୍ ରୋଗ ଆକ୍ରାନ୍ତ କରିଛି ଏବଂ ଯେଉଁ ଲୋକମାନଙ୍କୁ କ୍ୟାନ୍ସର
ରେ ପୀଡ଼ିତ ଅଛନ୍ତି ତାଙ୍କୁ ଏହା ଏକ ପ୍ରକାର ଉପକାରିତା ଦେଉଛି ଏହାକୁ ଖାଇବା ଦ୍ୱାରା। ନିଶ୍ଚିନ୍ତ ଭାବରେ ଏ ଯେଉଁ କାର୍ଯ୍ୟ କରି ଦେଖାଇଛନ୍ତି ପ୍ରଶଂସନୀୟ କାର୍ଯ୍ୟ ଏବଂ ଆଗାମୀ ଯେଉଁ ସମୟ ଆସୁଛି ନିଶ୍ଚିନ୍ତ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ସୁଗାର ଫ୍ରି ପନିର ନିଶ୍ଚିନ୍ତ ଭାବେ ରାଜ୍ୟରେ ବା ରାଜ୍ୟ କଥା କହିବା ଏବଂ ଦେଶ କଥା କହିବା ଏବଂ ମାର୍କେଟ କଥା କହିବା ମାର୍କେଟରେ ଏକ ପ୍ରକାର ଚାହିଦା ରହିବ ବୋଲି ଆଶା କରାଯାଉଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ ଅର୍ଗସ୍ ନ୍ୟୁଜ୍।